କବିତା ତନୁଲତା ଗାଁରେ ମେଘ। କବି ସୁନୀଲ ପୃଷ୍ଟି। ତନୁଲତା ଗାଁରେ କି ଚମତ୍କାର ମେଘ। ତନୁଲତା କହିଥିଲା ମେଘ ଆସିଲେ ଆସିବ। ଧୀର ଧୀର ପାଇନ ଗଛର ଧାଡ଼ି, ନିସ୍ତେଜ ଉଆଁସ ଅନ୍ଧାର, ନିଦୁଆ ଗାଁର ରାସ୍ତା, ବ୍ୟଥା ଆଉ ବିରହର ନଈପାଣି ସୁଅ। ଚୌକିଦାର ପହରା ପଚାରେ, କୁଆଡ଼େ ଯାଉଛ ବାବୁ, ରୁହ। ଭାରି ମେଘ ରାତି। ତନୁଘର ମାଟି କାନ୍ଥ ଓଦା ପିନ୍ଧା, ସତେ ଯେମିତି ମୋତେ ହିଁ ଅପେକ୍ଷା କରିଛି। ଗାଲରେ ହାତ ଦେଇ ତନୁ ଘୁମେଇ ପଡ଼ିଛି। ଅଧା ଖୋଲା କାଠ ଝରକା, କିରୋସିନ ଲଣ୍ଠନ ଆଲୁଅ, ଘରସାରା ମୂକ ନୀରବତା। ବାହାରେ କିଏ ଡାକେ, ତନୁ ବାରିପଟ କବାଟ ଖୋଲିଦିଅ। ତନୁ ଆସେ। ବାରିପଟ ସାରୁବୁଦା, ଡେଙ୍ଗା ସଜନା ଗଛର ଛାଇ ଛୁଇଁ ଛୁଇଁ। ମେଘ ସବୁ ଆକାଶର ନଈରେ ଅଦୃଶ୍ୟ ନାଉରିଆ କାତ। ତନୁର ଧାର ଧାର ଲୁହଠାରୁ ଆହୁରି ଆହତ। ଭାରି ମେଘ ରାତି। ତନୁ କହେ କାନ୍ଦି କାନ୍ଦି, କ'ଣ ପାଇଁ ବେଶୀ ବେଶୀ ଡର ଯେ ଲାଗୁଛି। ପ୍ରେମ ସବୁ ମେଘ ପରି, ଭାରି ହାଲକା, ରୋମରେ ରୋମାଞ୍ଚ। ଆଜି ମୋର ସ୍ତ୍ରୀ ପୁଅ ସଂସାରରେ ତନୁଲତା ମିଛ। ଯିଏ ଯାହା ଚାହେଁ ଜୀବନରେ ପାଏ ନାହିଁ ତାହା। ତନୁ ମୋତେ କହିଥିଲା, ଭୁଲିଯିବ ଏଇ ମେଘ ରାତି, ଜୀବନରେ ଥରେ ଆସେ ଯାହା। ତନୁ ମୋତେ କହିଥିଲା, ଭୁଲିଯିବ ଏଇ ମେଘ ରାତି, ଜୀବନରେ ଥରେ ଆସେ ଯାହା।